ଥରେ କ'ଣ ହେଇଛି ନା, ଜଣେ ପଣ୍ଡିତ ଥିଲେ। ସିଏ ତାଙ୍କ ମନେ ମନେ ବହୁତ ଗର୍ବ କରନ୍ତି ଆଉ ନିଜକୁ ବହୁତ ବଡ଼ ଜ୍ଞାନୀ ବୋଲି ଭାବନ୍ତି। ସେ ଥରେ ଚିନ୍ତା କଲେ, କହିଲେ ମୁଁ ପୁରୀ ଯିବି, ପୁରୀ ଗଜପତିଙ୍କ ପାଖରେ ଯେଉଁ ପଣ୍ଡିତମାନେ ବସୁଛନ୍ତି ତାଙ୍କ ସହିତ ମୋ ଜ୍ଞାନର ଆଲୋଚନା କରିବି, ତାଙ୍କ ସହିତ ଯୁକ୍ତିତର୍କ କରିବି, ମୁଁ ତାଙ୍କଠୁ ଜ୍ଞାନୀ ବୋଲି ପ୍ରମାଣ କରିବି। ଆପଣମାନେ ତ ଜାଣିଥିବେ ମହାପ୍ରଭୁ ସବୁ ସହିବେ କିନ୍ତୁ ଗର୍ବ କାହାର ସହିବେନି। ମହାପ୍ରଭୁ ସବୁ ଦେଖୁଥାନ୍ତି, ମୁରୁକି ହସୁଥାନ୍ତି। ହଉ ଆସେ। ସେଠୁ ପଣ୍ଡିତ ଜଣକ ଗଲେ, ଯାଇ ଗଜପତିଙ୍କ ଦ୍ୱାରରେ ଯାଇ ଛିଡ଼ା ହେଲେ। ସେଠୁ ତାଙ୍କୁ ପଣ୍ଡିତକୁ ବହୁତ ସମ୍ମାନ ସହିତ ଭିତରକୁ ଅଣାଗଲା, ଆଦର ସହିତ ତାଙ୍କୁ ବସିବା ପାଇଁ ଜାଗା ଦିଆଗଲା। ତାପରେ ସେସବୁ ତାଙ୍କୁ ତାଙ୍କ ସେବା କରିବା ପାଇଁ ଯାହାକୁ ଦିଆଗଲା, ଜଣେ ବାରିକଙ୍କୁ ଦିଆଗଲା। ସେ ବାରିକ ଜଣକୁ କୁହାଗଲା କି ତମେ ଆଙ୍କର ସେବା କରିବ। ବାରିକ ଜଣକ ତାଙ୍କୁ ନେଇ ସେ କକ୍ଷ ଦେଖାଇଗଲା। ପଣ୍ଡିତ ଜଣକ ଯାଇ ସେ କକ୍ଷରେ ବସିଲେ। ଏପଟେ ମହାପ୍ରଭୁ ତ ମୁରୁକି ମୁରୁକି ହସୁଛନ୍ତି। ମହାପ୍ରଭୁ ଦେଖିଲେ ଏଠି ପଣ୍ଡିତକୁ ଶିକ୍ଷା ଦେବାକୁ ପଡ଼ିବ, ଆଉ ଗର୍ବ ଏଠି ଭାଙ୍ଗିବା ପାଇଁ ପଡ଼ିବ। ତେଣୁ ସେ ହନୁମାନଙ୍କୁ ଡକେଇଲେ, କହିଲେ ହନୁମାନ, ସେ ପଣ୍ଡିତର ଗର୍ବ ଚୁରମାର ହେବା ଦରକାର। ସେଠୁ ହନୁମାନ ତ ଜାଣିଥିବେ ସବୁଠୁ ଜ୍ଞାନୀ ଆଉ ବଳବାନ, କିନ୍ତୁ ସେ ଦିନେ କେବେ ବି ଗର୍ବ କରିନାହାନ୍ତି କି କରିବେ ନାହିଁ, ଏଇଟା ଆପଣ ଜାଣିଛନ୍ତି। ସିଏ ସେଠୁ କ'ଣ କଲେ ନା, ସିଏ ସେ ବାରିକ ବେଶରେ ଆସିଲେ। ଆସିକି ସେଠୁ ସେ କକ୍ଷକୁ ଗଲେ, ଯାଇକି ସେ ପଣ୍ଡିତ ପାଇଁ ଭୋଜନ ବାଢ଼ୁଛନ୍ତି, ତାଙ୍କୁ ଖାଇବାକୁ ଦେବେ। ଆଉ ଭୋଜନ ବାଢ଼ିଲା ବେଳେ କ'ଣ କଲେ ନା, କିଛି ଗୀତ ଗୁଣଗୁଣେଇଲେ। ସେ ଗୀତଟି ଥିଲା ଏଇଆ, ଅଧରାତ୍ରରେ ତ୍ରିପୁରାରୀ ଆଣିଲା ମଦ ମାଛ ଧରି, ଭୋଜନ କରିବା ବେଳରେ ବସୁଧା ନଥିଲା ସେ କାଳେ। ପଣ୍ଡିତ ମହାଶୟ ସେ ଗୀତଟି ଶୁଣିଲେ। ମନେ ମନେ ଭାବିଲେ ଆର ଅର୍ଥ କ'ଣ ହେଇଥାଇପାରେ। ମନେ ମନେ ଭାବିଲେ ଅର୍ଦ୍ଧରାତ୍ରରେ ତ୍ରିପୁରାରୀ, ମାନେ ଅର୍ଦ୍ଧରାତ୍ର ତ୍ରିପୁରାରୀ ମାନେ କ'ଣ? ତ୍ରିପୁରାରୀ ମାନେ ଶିବ, ମାନେ ଅର୍ଦ୍ଧରାତ୍ରିରେ ଶିବ ମଦ ମାଂସ ଆଣି ଆସିଲେ। ପୁଣି ଭାବିଲା ନା ନା, ଭଗବାନ ଶିବ ମଦ ମାଂସ କାହିଁ ଆଣିବେ? ତାପରେ କହିଲା ଯଦି ବି ମଦ ମାଂସ ଆଣିଲେ, ଭୋଜନ କରିବାର ବେଳେ ବସୁଧା ନଥିଲା ସେଠାରେ, ମାନେ ବସୁଧା ପୁଣି କେମିତି ପୃଥିବୀ ରହିଲାନି, ସେ କେଉଁଠି ଭୋଜନ କଲେ? ଆଶ୍ଚର୍ଯ୍ୟ ହେଇଗଲେ ପଣ୍ଡିତ। ବହୁତ ଚିନ୍ତା କଲେ, ପାରିଲେ ନାହିଁ, ତାର ଉତ୍ତର ଖୋଜି ପାଇଲେ ନାହିଁ। ଆଡ଼େ ହନୁମାନ ମୁରୁକି ହସୁଥାନ୍ତି। ସେସବୁ ସେଉଠୁ ପଚାରିଲେ ପଣ୍ଡିତ, ଯେହେତୁ ବାରିକକୁ ପଚାରି ପାରୁନାହାନ୍ତି, କାଳିଆ ତାଙ୍କର ସମ୍ମାନ ଆଞ୍ଚ ଆସିବ। ସେସବୁ ଯେଉଁଠୁ ପଚାରିଲେ, କହିଲେ ଆଚ୍ଛା ବାରିକ ଭାଇ, ଆଉ ତମେ ଯେଉଁ ଗୀତଟି ବୋଲୁଛ ଆର ଅର୍ଥ କ'ଣ? ନା ସେଠୁ ବାରିକ ଭାଇ କହିଲେ ନାଇଁ, ଆର ଅର୍ଥ ମୁଁ ଜାଣିନି, ମୁଁ ଏମିତି ବୋଲିଦେଲି ଆଉ। ନାଇଁ ଆପଣ ମିଛ କହୁଥିଲେ, ଆପଣ ଯଦି ନ କହିବେ ତାହେଲେ ମୁଁ କିଛି ଭୋଜନ ଗ୍ରହଣ କରିବି। ସେଠୁ ବାରିକ ଭାଇ ତ ତାଙ୍କୁ ଶିକ୍ଷା ଦେବାକୁ ଆସିଛନ୍ତି, ନିଜେ ତ ଭଗବାନ ହିଁ ପଠାଇଛନ୍ତି ତାଙ୍କୁ ହନୁମାନ। ବାରିକ ଭାଇ ଜଣକ କହିଲେ, ଅର୍ଦ୍ଧରାତ୍ରିରେ ତ୍ରିପୁରାରୀ, ମାନେ ମୋ ନାଁ ହେଉଛି ତ୍ରିପୁରାରୀ। ମୁଁ ଅର୍ଦ୍ଧରାତ୍ରିରେ ଆସିଲା ବେଳେ ସାଙ୍ଗରେ ମଦ ମାଂସ ଆଣିକି ଆସେ। ମୋ ସ୍ତ୍ରୀ ନାଁ ହେଉଛି ବସୁଧା। ତେଣୁ ସିଏ ଯେତେବେଳେ ନ ଥାଏ, ମୁଁ ମଦ ମାଂସ ଆଣି ଘରେ ଖାଏ, କାରଣ ସେ ମୋତେ ପାଟି କରେ ସେ ଥିଲାବେଳେ। ତେଣୁ ଅର୍ଦ୍ଧରାତ୍ରିରେ ତ୍ରିପୁରାରେ ଭୋଜନ କଲାବେଳେ ବସୁଧା ନଥିଲା ସେଠାରେ, ମାନେ ମୋ ସ୍ତ୍ରୀ ନଥିଲା, ମୁଁ ସେତିକିବେଳେ ଆଣି ଖାଇଲି। ତାପରେ ସେ ପଣ୍ଡିତ ତା ନିଜ ଭୁଲ ବୁଝିପାରିଲା, ମନେ ମନେ ଚିନ୍ତା କଲା, ଆରେ ନାଇଁ, ମୁଁ ଯେଉଁ ଭାବୁଥିଲି କି ମୁଁ ଜ୍ଞାନୀ, ମୁଁ ଜମା ବି ଜ୍ଞାନୀ ନାହିଁ, ମୋ ଠାରୁ ବି ବହୁତ ବଡ଼ ବଡ଼ ଜ୍ଞାନୀ ଅଛନ୍ତି। ସେଠୁ ସକାଳକୁ ଗଲା, ସକାଳକୁ ଯାଇ ସେ ପଣ୍ଡିତମାନଙ୍କ ସହିତ ଭଲରେ ଆଲୋଚନା କଲା। ତାପରେ ଘରକୁ ଗଲା ବହୁତ ଭଲରେ। ମୋ କହିବାର ଅର୍ଥ ହେଲା, ଆମେ ଯେଉଁ ନିଜକୁ ନିଜେ ବହୁତ ବଡ଼ ଜ୍ଞାନୀ ଭାବୁନେ, ସେଇଟା ପୁରା ଭୁଲ।